ଭଲଭାବେ ଦେଖନ୍ତୁ ଏହି ରାସ୍ତାକୁ। ଏହି ରାସ୍ତା ହେଉଛି ଶ୍ରେଷ୍ଠ ପ୍ରଶାସକ ବା ରାଜ୍ୟ ସରକାରଙ୍କର ବିଫଳତାର ରିଆଲିଟିର ଚିତ୍ର। ଉପାନ୍ତ ଅଞ୍ଚଳବାସୀଙ୍କୁ ସରକାରଙ୍କର ଶକ୍ତ ଧକ୍କା। ଆଣ୍ଠୁଏ କାଦୁଅ ଓ ପାଣି ଜମା ରହିଛି ଏହି ଗାଁ ରାସ୍ତାରେ। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ରାବଣଗୁଡ଼ା ଗାଁ ଲୋକେ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ କାଦୁଅ ପଚପଚ ରାସ୍ତାରେ ଧାନ ତଳି ରହିଛନ୍ତି। ଏହି ଗାଁରେ ରୁହନ୍ତି ପ୍ରାୟ 40 ପରିବାର, ଲୋକ ସଂଖ୍ୟା 200ରୁ ଉର୍ଦ୍ଧ। ଏହି ରାସ୍ତା ଦେଇ କଣ୍ଟାସାରୁ, ମୁଣ୍ଡିଗୁଡ଼ା, ଡଙ୍ଗାରିଗୁଡ଼ା ଇତ୍ୟାଦି ଅନେକ ଗାଁ ପଡ଼େ। ଆଉଳି ଛକରୁ ମୁଣ୍ଡିଗୁଡ଼ା ପ୍ରାୟ 5 କିଲୋମିଟର ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ଏ ରାସ୍ତା ଅସୁବିଧା କିନ୍ତୁ କହିବୁ ଯେ ମାଟି ରାସ୍ତା ହେଲା ଯେ ଅମ୍ବୁଲାନ୍ସ ଗାଡ଼ି ମିଶା ଆସିଲେ ଲଟକି ଯାଇଛେ କାଦ ଲଗେ। ହଁ ପିଲା ଟକି ମନେ ସ୍କୁଲ ଯିବୁ ବୋଲେ ସରି ଅଦର ଘସର ହେଇଯିବାଇଛେ। ଏ ରାସ୍ତାର ଲାଗି ତ ଆମେ କେତେ ସରପଞ୍ଚ ମେମ୍ବରକେ ବଲା ପରେ 5-6 ଜଣ ପରେ ଆମେ କହିଲୁ ଆମର ସଡ଼କକେ ନିକ ନାଇଁ କରଲା, ଭୋଟ ବୋଲେ ସରି ଦବଡ଼ି ଆସବାଏ, ଭୋଟ ମାଗିଲେ ଜୁହାର କରବାଏ, ଭୋଟ ଦିନ ଲାଗି ବୋଲେ ପଚାରି ନାଇଁ ଦେଖ। 3-4ଟା ସରପଞ୍ଚ ଗଲାବେ କହି କହି ଥାକି ଗଲୁ ବେ, କେବେ ବି ନାଇଁ କରିଦେବାର, କେବେ ବି ନାଇଁ କରିଦେବାର, ଭୋଟ ଭୋଟ ବୋଲି ଦୌଡ଼ି ଆଇବା ସିନା ରାସ୍ତା ଭଲ କରି ନାଇଁ ତିଆରି କରବାର। ଆଜି ରିସା ହେଇଗଲୁ ସବୁ ଲୋକ ଆରି ଆସିଲୁ ଆରି ପୋଲାରୁ ବି ଦେଲୁ, ରୋଡ୍ ଭଲ କରିଦେବା ବୋଲି ତ କହିବୁ ଚେବେ ନୂଆ ସରପଞ୍ଚ ଆଜ୍ଞାକେ କରିଦେବା କି ନାଇଁ କି। ଯଦି ରାସ୍ତା ନାଇଁ କରିଦେଲେ ରାଜ ରାସ୍ତାକୁ ଯିବୁ ସବୁ ଲୋକ। ଏ ସମ୍ପର୍କରେ ବାରମ୍ବାର ଗୁହାରି ଜଣାଇବା ପାଇଁ ଲୋକ ପ୍ରତିନିଧି ଓ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, କିନ୍ତୁ ରାସ୍ତା ନିର୍ମାଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ପ୍ରତିବାଦରେ ଏକାଠି ହୋଇ ଗାଁ ମଝିରେ ଥିବା ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର କାଦୁଅରେ ଧାନ ତଳି ରୋଇଥିଲେ ରାବଣଗୁଡ଼ା ଗ୍ରାମବାସୀ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ଆସି ରାସ୍ତା ନିର୍ମାଣ କରିବା ପାଇଁ ମାଳମାଳ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ଆଉ ନିର୍ବାଚନ ସରିଗଲେ କାହାରି ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ଆମ ଗାଁର ଲୋକମାନେ ନାଇକି ଜଣେ ରୋଗଗ୍ରସ୍ତ ଲୋକକୁ କଟିଆରେ ବହି ନେଇଗଲା ପରେ ଅଧା ରାସ୍ତାରେ ପହଞ୍ଚିଥିଲେ, ଯାଇ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ପାଖକୁ ନିଆଯାଉଛି, ତାପରେ ଯାଇ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମର ଏଇ ରାସ୍ତାକୁ ସରକାର ଯଥା ଶୀଘ୍ର ନିର୍ମାଣ କରିଦିଅନ୍ତୁ। ସରକାର ଭୋଟ୍ ଦେବାକା ଜିମା ତ ରାଇବା, ଆର୍ ଇ ଭୋଟ୍ ଦିଆ ଏକା ବଲବା, ଭୋଟ୍ ଦେବାକା ଯେ କେତେ କୁସା ମତେ କି ଆଇବା, ଭୋଟ୍ ଦେବାକା ଯେ ଦେଲେ ତ ଆଇ ନାଇଁ ଦେଲେ ନେଇ ଦେଲା ବୋଲିକରି କହିବା, ଜଣାଇଲେ ବି ତ ନେଇ ଶୁଣବାଇଛେ, ନେତା ମନ୍ତ୍ରୀମାନେ ତ ସବୁ ଜଣାଇଲାଟା ସେ ମୋତେ ନେଇ ଶୁଣବାଇଛି। ତ ମୁଁ ଭାବୁଛି ସେ ରାସ୍ତାକୁ ଅତି ଶୀଘ୍ର ସେ ରାସ୍ତାର ଅବସ୍ଥାକୁ ଟିକେ ସୁଧାରି ପାଇଁ ଚେଷ୍ଟା କରିବି ଏବଂ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ପାଖେ ମଧ୍ୟ ଏ ବିଷୟରେ ଜଣାଇବି, ଯେମିତିକି ଆଗକୁ ଭଲ ରାସ୍ତାଟିଏ ହେବ, ଗାଁରେ ଅସୁବିଧା ନହେବ, ଗାଁରେ ଆମ୍ବୁଲାନ୍ସ ଯାଇପାରିବ, ରୋଗୀ ହନ୍ତସନ୍ତ ନ ହୁଅନ୍ତି, ସେଥିପ୍ରତି ମୁଁ ବିଶେଷ ଦୃଷ୍ଟି ଦେବି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବା ସହ ଆଗାମୀ ନିର୍ବାଚନରେ ଭୋଟ୍ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମର ମହିଳାମାନେ। ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ କରୁଛି ପ୍ରଶାସନ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।